ନମସ୍କାର। ନୂଆ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଆମର ସେଇ ଶିକ୍ଷକ ବନ୍ଧୁମାନଙ୍କୁ ନେଇକି ଢଗ ଢମାଳି, ଆମ ଓଡ଼ିଆରେ ବହୁତ ମଜା ମଜାଳିଆ ଢଗ ଢମାଳି ଅଛି, ତା'ର ମିନିଂଫୁଲ୍ ଅର୍ଥ ମଧ୍ୟ ରହୁଛି, କିନ୍ତୁ ଆଜି ଆମେ ଗୋଟେ ନୂଆ ପ୍ରକାରରେ ସେଇ ଢଗ ଢମାଳିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବୁ ମୋର ଶିକ୍ଷକମାନଙ୍କୁ ନେଇ। ଶିକ୍ଷକ ବନ୍ଧୁମାନେ ପ୍ରସ୍ତୁତ ଅଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜି ଢଗ ଢମାଳି। ହଁ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଗୋଟିଏ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାରେ ଆମେମାନେ ଆଗକୁ ବଢ଼ିବୁ, ପ୍ରେରଣା ପାଇବୁ, ତେଣୁ କେବେ ବି ସେଥିରେ କଞ୍ଜୁସ୍ କରିବେନି, ଆଉ ଡେରି କରିବେନି, ଚାଲନ୍ତୁ ଦେଖିବା ଆଜିର ଢଗ ଢମାଳି। କରମହୀନକୁ କେମ୍ପା କୁମରଲୋ ଜନ୍ମ ହୋଇଛି ଘରେ, କରମ ଛୋଟକୁ ବହୁତ ଆଣିଲି ଘରେ ନପସଇ ଡରେ, ଭଗବାନ ଘରେ ନପସଇ ଡରେ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କଳା ଆସୁଛି। ଏତେ ଉତ୍ତୁପାତ କାହିଁକି କରଡ଼ି, ଏତେ ଉତ୍ତୁପାତ କାହିଁକି କରଡ଼ି, ବଡ଼ ହେଲେ ହେବୁ ବାଉଁଶ, ବୁଣି ଦେଲେ ହେବୁ ଟୋକେଇ ଚାଙ୍ଗୁଡ଼ି, ପୋଡ଼ି ଦେଲେ ହେବୁ ପାଉଁଶ, ପୋଡ଼ି ଦେଲେ ହେବୁ ପାଉଁଶ। ଅଣବାହୁଡ଼ା ରୁକୁଣା ରଥ, ଅଣବାହୁଡ଼ା ସର, ଅଣବାହୁଡ଼ା ତୁଣ୍ଡର କଥା, ଅଣବାହୁଡ଼ା ଝର। ବୈଠା ଜଲ୍ଲେ ଉକିଆ ଯେନ୍ତା ଗାପ ଗୁପ୍ ଡବା ଘରେ, ଜନକୁକିଆ ଦେଖିଲେ ଯେନ୍ତା ଅନ୍ଧାର ପଲାସି ଡରେ, ଅଜ୍ଞାନ ଅନ୍ଧାର ଭିତରେ ଯେନ୍ତା ଠେଣ୍ ରତ୍ନାକର, ଜ୍ଞାନ ରୁକିଆ ଦେଖି ହେଇଗଲେ ବାଲ୍ମୀକି ମୁନିବର। କ୍ଷୀରରେ ଧୋଇଲେ ମୁଣ୍ଡରେ ମହିଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାରର ବୁଝାଇ କହିଲେ ପର କି ଆପଣ ହୋଇବ। ଗାଁ ପୋଲ ମୁଣ୍ଡ ସଞ୍ଜୁଆ ଖଟି, ବୃଦ୍ଧଠୁ ବୟସ୍କ ସବୁ ଏକାଠି, ଆତ୍ମୀୟତା ଥିଲା ଥିଲା ସମ୍ମାନ, ଆଉ ନାହିଁ କାହିଁ ବିଶି କେଶନ। କଟୁ ବଚନ ମିଠା ତିଅଣ ପାଶରି ନଯାଏ ମନୁ, ଦିନ ଦିନକର କଥା ମନେ ପଡ଼ିଗଲେ ଘାରି ହୋଇଯାଏ ତନୁ। କାହା କରମରେ ଖିରି କିରିସା, କାହା କରମରେ ଲଡ଼ୁ, କାହା କରମରେ ଖାରିଆ ଖଡ଼ା, ଚୋବେଇ ଚୋବେଇ ମରୁ। ଧନ ବଳ ନାହିଁ, ଜନ ବଳ ନାହିଁ, ଯଦି ନାହିଁ ବାହୁବଳ, ବୃଥାରେ କଳହ କର ନାହିଁ କେବେ, ବୃଥାରେ କଳହ କର ନାହିଁ କେବେ, ଅଦିନେ ଆସିବ କାଳ। ଭାସି ଯାଉଥିଲୁ ମଝି ନଈରେ, ଛାଣି ଆଣିଲି ମୁଁ ତୋତେ, ଟାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମୋତେ ମଲି ଢପ। ମୁଣ୍ଡରେ ଓଢ଼ଣି ଆଖିରେ ଲାଜ, ସୁହାଗ ସିନ୍ଦୁର ବହୁଙ୍କ ସଜ, ସାନଙ୍କୁ ସାନଙ୍କୁ ଶ୍ରଦ୍ଧା ବଡ଼େ ସମ୍ମାନ, ସନାତନୀ ବହୁ ବିଶିକେଶନ। କ୍ଷୀରରେ ଧୋଇଲେ ମୁଣ୍ଡରେ ମହିଲେ ନିମ୍ବ କି ମଧୁର ହୋଇବ, ଲିମ୍ବ କି ମଧୁର ହୋଇବ, ଯେତେ ପରକାରେ ବୁଝାଇ କହିଲେ, ଯେତେ ପରକାରେ ବୁଝାଇ କହିଲେ ପର କି ଆପଣ ହୋଇବ। ଅଳପ ଲୋକର ବହୁତ ଗୁରୁ, ଦଣ୍ଡ ସାପ ପରି ଟେକଇ ମରୁ। ଦିନେ ନାହିଁ କାଳେ ନାହିଁ, ଗମା ପୁଣି ମାଏ ମାଏ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ଆମେ ପୁଣି ଆପଣମାନଙ୍କ ପାଖରେ ନୂଆ ନୂଆ ଭଲ ଭିଡ଼ିଓ ଆଣି ପହଞ୍ଚାଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ, ହସଖୁସିରେ ରୁହନ୍ତୁ, ଦିନଟି ଆପଣଙ୍କର ଆନନ୍ଦମୟ ହେଉ।